ହେଉଛି ସିଦ୍ଧି। ଆଜି 8 ମେ ରବିବାର ଆଉ ଆଜି ହେଉଛି ମଦର୍ସ ଡେ। ମୁଁ ତ ମୋ ମାମାକୁ ୱିଶ୍ କରିସାରିଛି, ଆପଣମାନେ ବି ଆପଣ ମାମାକୁ ୱିଶ୍ କରିବେ। କିଏ ନିଜ ମାମାକୁ ମଦର୍ସ ଡେରେ ଗିଫ୍ଟ ଦେଇଛନ୍ତି କମେଣ୍ଟ ସେକ୍ସନରେ କହିବେ। ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ହାପି ମଦର୍ସ ଡେ। ଆଜି ମୋ ମାମା କ'ଣ କରିଛନ୍ତି, ଆଜି ସଣ୍ଡେ, ଆଜି ମୋ ମାମା କ'ଣ କରିଥିଲେ ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ଦେଖିବା ଆଜି କ'ଣ ହେଇଛି। ଦେଖିପାରୁଥିବା ଆପଣ ଏଠି ହେଉଛି ଗାଜର, ପିଆଜ, କାକୁଡ଼ି ମିଶେଇକି ଦହି, ସାଲାଡ଼, ଏଠି ପାମ୍ପଡ଼ ଆଉ ଏଠି ମଟନ୍ ଆଉ ଏଠି ଆମର ରାଇସ୍। ଆପଣ ଦେଖିପାରୁଥିବେ ଏଇ ମଟନ୍ ପିସ୍କୁ ଆଉ ଏଇଠି ଅଛି ଆମର ପାମ୍ପଡ଼। ଏଟାକୁ ଭଜା ହେଇନି, ଏଟାକୁ ଆମେ ତେଲରେ ଛାଣିଛୁ। ଆଉ ଆଜି ଆମେ କଦଳୀ ପତ୍ରରେ ଖାଉଛୁ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆପଣ ଏ ଶୁଣିପାରୁଥିବେ ଏଠି ସାଉଣ୍ଡ ହେଉଛି, ଆମର ରୋଡ଼ କାମ ଚାଲିଛି ତ ସେଥିପାଇଁ ଆମର ଏମିତି ସାଉଣ୍ଡ ହେଉଛି। ଆମର ଏବେ ସଜକୁ ଆସିଲାଣି, ଆପଣ ଦେଖିପାରୁଥିବେ। ଲାଗୁଛି ଦିଦି ଉଠିଗଲାଣି, ଶୁଣିଲେ ଦାଦା କ'ଣ ଉଠୁଛି। कानू को चुकी थी ओ गो बाबा नीतू आसुनी की ओहो गलम हो रिद्धि को ओहो नीतू आसुनी मरी थी। हाथ धोई सारी